हेलो। ଆଜ୍ଞା हाँ सी तुम गाँव रे घर करिवे ना नाठीपड़ाରେ କରିବେ କି? ଆଜ୍ଞା ଘର କୋଉଠି କରିବେ? ଗୋବିନ୍ଦପୁର କରିବେ ନହେଲେ ଲାଠିପଡାରେ କୋଉଠି କରିବେ? ଗୋବିନ୍ଦପୁରରେ କରିବେ ନା ନାଠୀପଡାରେ କରିବେ? ସେଇ ଲାଠୀପଡାରେ କହୁଛନ୍ତି କରିବା ପାଇଁ। ଆଉ ଲାଠିପଡାରେ କରିବ ଆଉ। ହଉ 3 ତାରିଖ ଦିନ ଆସିକି କ୍ୟାସ୍ ନେଇକି ଯିବେ ହେରି। ଆଜ୍ଞା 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 ହଁ ଆପଣଙ୍କର ଲୋଡ ହେଇଗଲା ବୁଝିଲେ କି? ଆଜ୍ଞା ହଁ ଏଟା ସରପଞ୍ଚ ମାନେ ଟାଉଟର କରୁଛନ୍ତି ଆମେ ନିଜେ ବ୍ଲକ ରୁ ଦଉଛୁ ଆଜ୍ଞା ବୁଝିଲେ କି? ହଉ ଆଜ୍ଞା ଆଜ୍ଞା ହଉ ଆପଣ ଫାଇନ ଟା ପଠେଇ ଦିଅନ୍ତୁ। ଆଜ୍ଞା ଫାଇନ ଟା ପଠେଇ ଦିଅନ୍ତୁ ଫାଇନ୍ ଟା କେତେ ଆଜ୍ଞା? 2700 ଟଙ୍କା। ଫୋନ ପେ ରେ ତ ନାହିଁ। ହଁ ଏବେ ପଠେଇବେ ନା କମ୍ପ୍ୟୁଟର ଲୋଡ ହେଇଗଲାଣି ନା। ଫୋନ ପେ ରେ ତ ନାହିଁ ଇଏ କରିକି କ୍ୟାସ୍ ଦବାକୁ ପଡିବ। ନାଇଁ ଆପଣ ପଠେଇବେ ନା ଫୋନ ପେ ରେ ପଠେଇବେ ନା ଡିପୋଜିଟ ହବ ନା। ହଉ ହଉ ଆଜ୍ଞା ଡିପୋଜିଟ ହେଲେ ଅର୍ଡର ବାହାର କରାହବ। ଆଜ୍ଞା ହଁ ମୁଁ ତ ମଝିରା ବୁଲି ଯାଉଛି ମୁଁ ଲୋଡ କରିକି ଏଟିଏମ୍ ଲୋଡ କରି ଫୋନ ପେ ରେ କିନି ଇଏ କରିବି ଯାଉଛି ଇଏ କରି ନୟାଗଡ଼ ଲୋଡ କରିଦେବି ଆଉ ଲୋଡ କରି ଫୋନ ପେ ଇଏ କରିଦେବି ଆଉ। କଣ କହିଲେ? ମୁଁ କହିଲି ନୟାଗଡ଼ ଯାଉଛି ବର୍ତ୍ତମାନ ନୟାଗଡ଼ ଏଟିଏମ୍ ରେ ଲୋଡ କରିଦେଇକି ଫୋନ ପେ ଆଚ୍ଛା କରିଦେବି ଆପଣଙ୍କୁ ଆଉ। କେତେବେଳକୁ କରିବେ? ମୁଁ ଏବେ ବାହାରିବି ଏଇଠି ଲାଠିପଡାରୁ ବାହାରୁଛି ଆଜ୍ଞା। ଜଲ୍ଦି ବାହାରନ୍ତୁ ଲୋଡ କଲେ ହ୍ୟାଲୋ ଆଜ୍ଞା ମାନେ ଡିପୋଜିଟ କରିବାକୁ ପଡିବ ନା। ଆଜ୍ଞା ଆଜ୍ଞା ହଉ ଆଜ୍ଞା ଡିପୋଜିଟ କଲେ ଅର୍ଡର ଟା ବାହାର କରିଦେବି ନା। ଆଜ୍ଞା ହଉ ଆଜ୍ଞା ତାଙ୍କୁ 3 ତାରିଖ ଦିନ 10ଟା ବେଳକୁ କହିଦେବେ ଆସିବେ ହେରି ହେଲା। ହଉ ଠିକ ଅଛି ଆଜ୍ଞା ହଉ ହଉ ମୁଁ ରହିଲି। ଆଜ୍ଞା ଆଜ୍ଞା ଛାଡିଲେ? ଆଜ୍ଞା ମୁଁ ହ୍ୱାଟ୍ସଆପ ରେ ଛାଡିଛି ଆପଣଙ୍କୁ ଆଧାର କାର୍ଡ କୁ ଭୋଟ ପରିଚୟ ପତ୍ର। ଛାଡିଛନ୍ତି? ଆଜ୍ଞା ବର୍ଷା ହଉଛି ବାହାରିକି ଯିବି ବର୍ଷା ହଉଛି ଯାଇ ଲୋଡ କରି ଆପଣଙ୍କୁ ଫୋନ ପେ କରିବି। ସେଟା ଡିପୋଜିଟ କଲେ ତାଙ୍କର ୱାର୍କଆଉଟ ଟା କାଢିବାକୁ ପଡିବ ନା। ଆଜ୍ଞା ଠିକ ଅଛି ବର୍ଷା ହଉଛି ବା ମୁଁ କାହାକୁ କହିକି ନହେଲେ ଛାଡୁଛି ହ୍ୟାଲୋ। ଆଜ୍ଞା କାହାକୁ କହିକି ଛାଡୁଛି ସେ ମୋ ହଁ ପାଖକୁ ଛାଡ଼ିଲେ ନାଇଁ ମୁଁ ନାଇଁ ଗେଷ୍ଟ ଆପଣ ଆପଣ କହିଲେ ଗେଷ୍ଟ ନମ୍ବର ଦିଆହବ ଗେଷ୍ଟ ନମ୍ବରକୁ ଛାଡିବେ। ଆଜ୍ଞା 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 ଠିକ ଅଛି ହ୍ୟାଲୋ ଆଜ୍ଞା ହ୍ୟାଲୋ ଆଜ୍ଞା କହିଲେ ଆପଣଙ୍କୁ ଗେଷ୍ଟ ନମ୍ବର ଦେଲେ ଗେଷ୍ଟ ନମ୍ବରକୁ ଛାଡିବେ। ହଉ ଆଜ୍ଞା ମେସେଜ କରିଦିଅନ୍ତୁ ଏଥିରେ କିନ୍ତୁ ଗେଷ୍ଟ ନମ୍ବର ଟା। ହଉ ହଉ। ଆଜ୍ଞା